ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର କଥା ଶୁଣିବା, ପଥର ଆଉ ଶିଳ୍ପୀ ଜୀବନର ସଂଘର୍ଷ। ଥରେ ଜଣେ ଶିଳ୍ପୀ ଏକ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ ଜଙ୍ଗଲରୁ ଦୁଇଟି ପଥର ନେଇ ଆସିଲେ। ଶିଳ୍ପୀ ଜଣକ ପ୍ରଥମ ପଥରଟି ଉପରେ ଚିହ୍ନ ଦେଇ ଯେତେବେଳେ ହାତୁଡ଼ି ଓ ନିହାଣରେ ଚୋଟ ପକାଇଲେ, ପଥରଟି ଯନ୍ତ୍ରଣାରେ କାନ୍ଦି ଉଠିଲା। ପଥରଟି କହିଲା, "ମୋତେ ବହୁତ କଷ୍ଟ ହେଉଛି। ମୋ ଉପରେ ଚୋଟ ପକାଅ ନାହିଁ। ମୋତେ ଏମିତି ଛାଡ଼ିଦିଅ।" ଶିଳ୍ପୀ ଜଣକ ଦୟା ପରବଶ ହୋଇ ସେଇ ପଥରଟିକୁ ଗୋଟେ କୋଣରେ ଫିଙ୍ଗିଦେଲେ। ଦ୍ୱିତୀୟ ପଥରର ଧୈର୍ଯ୍ୟ। ଏହାପରେ ଶିଳ୍ପୀ ଦ୍ୱିତୀୟ ପଥରଟିକୁ ନେଇ କାମ ଆରମ୍ଭ କଲେ। ସେହି ପଥରଟିକୁ ମଧ୍ୟ ସମାନ ଯନ୍ତ୍ରଣା ହେଲା, କିନ୍ତୁ ସେ ଚୁପ୍ ରହିଲା। ସେ ଜାଣିଥିଲା ଯେ ଏହି କଷ୍ଟ ହିଁ ତାକୁ ଏକ ନୂଆ ରୂପ ଦେବ। କିଛି ଦିନ ପରେ ଶିଳ୍ପୀ ସେହି ପଥରକୁ ଅତି ସୁନ୍ଦର ଭଗବାନଙ୍କ ମୂର୍ତ୍ତିରେ ପରିଣତ କରିଦେଲେ। ଫଳାଫଳ, ଗ୍ରାମବାସୀମାନେ ସେହି ସୁନ୍ଦର ମୂର୍ତ୍ତିଟିକୁ ଏକ ମନ୍ଦିରରେ ସ୍ଥାପନା କଲେ। ପୂଜା କରିବା ସମୟରେ ନଡ଼ିଆ ବାଡ଼େଇବା ପାଇଁ ଗୋଟେ ପଥର ଦରକାର ହେଲା ତ ସେମାନେ ଶିଳ୍ପୀଙ୍କ କୋଣରେ ପଡ଼ିଥିବା ସେଇ ପ୍ରଥମ ପଥରଟିକୁ ଉଠାଇ ନେଇ ମନ୍ଦିର ବାହାରେ ରଖିଦେଲେ। ତ ଏବେ ସ୍ଥିତି ଏମିତି ହେଲା, ଯେଉଁ ପଥରଟି କଷ୍ଟ ସହିଥିଲା, ତାକୁ ଲୋକେ ଫୁଲ ଚନ୍ଦନ ଦେଇ ପୂଜା କଲେ। ଯେଉଁ ପଥରଟି କଷ୍ଟ ସହିବାକୁ ମନା କରିଥିଲା, ତା ଉପରେ ଲୋକ ପ୍ରତିଦିନ ନଡ଼ିଆ ବାଡ଼େଇଲେ। ତ ଏଥିରୁ ଆମେ କ'ଣ ଶିଖିଲେ? ଆଜିର ସଂଘର୍ଷ ଓ ପରିଶ୍ରମ ହେଉଛି ଆସନ୍ତା କାଲିର ସଫଳତା। ଯଦି ଆମେ ଜୀବନରେ ପ୍ରାରମ୍ଭିକ ଅବସ୍ଥାରେ କଷ୍ଟ ଓ ସଂଘର୍ଷ କରିବାକୁ ଭୟ କରିବା, ତେବେ ପରବର୍ତ୍ତୀ ସମୟରେ ଆମକୁ କଷ୍ଟ ସହିବାକୁ ମାନେ ଅଧିକ ପଡ଼ିଥାଏ। ଯିଏ ନିଜକୁ ଗଢ଼ିବା ପାଇଁ ଧୈର୍ଯ୍ୟ ଧରେ, ସେ ଦୁନିଆରେ ପୂଜା ପାଏ। କଥାଟା ଯଦି ଭଲ ଲାଗିଥାଏ, ତାହେଲେ ମୋତେ ସପୋର୍ଟ ନିଶ୍ଚିତ କରିବେ। ରହୁଛି।